ଆପଣଙ୍କର ଦେଖନ୍ତୁ ବୈବାହିକ ଜୀବନ କଥା ଯଦି କହିଲେ, ବେଳେବେଳେ ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ପ୍ରୋବ୍ଲେମ୍ ହୁଏ, ବେଳେବେଳେ ବୃହସ୍ପତିଙ୍କ ଯୋଗୁଁ ହୁଏ, ବେଳେବେଳେ ଶୁକ୍ରଙ୍କ ଯୋଗୁଁ ମଧ୍ୟ ହୁଏ। ତ ଆପଣ ଜାତକ ଦେଖିଲା ପରେ ଆମେ ଜାଣିପାରୁ ଯେ କେଉଁ ଗ୍ରହ ଇଫେକ୍ଟରୁ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି। ତ ସେଇ ୱାଇଜ୍ ଆମେ ରେମେଡି ଦେଉ। ଏମିତି ନୁହେଁ କି ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଲା ତାମାନେ ଆପଣଙ୍କର ମଙ୍ଗଳ ଦୋଷ ହିଁ ଅଛି। ଆପଣ ମଙ୍ଗଳଙ୍କ ପାଇଁ ପ୍ରତିକାର କରିବେ, ରେଡ୍ କୋରାଲ ପିନ୍ଧିବେ, ମଙ୍ଗଳଙ୍କ ପାଇଁ ଦାନ ଦେବେ, ରେଡ୍ କଲର୍ କିଛି ବସ୍ତ୍ର ଦାନ ଦେବେ, ଗହମ ଦାନ ଦେବେ, ସେମିତି ହୁଏନି। ଆପଣଙ୍କ ଜାତକ ଚକ୍ରରେ ଆପଣଙ୍କ ଲଗ୍ନ ୱାଇଜ୍ ଆମେ ଯଦି କାଲକୁଲେସନ୍ କରୁଛେ କ'ଣ ପାଇଁ ଆପଣଙ୍କ ପ୍ରୋବ୍ଲେମ୍ଟା ହେଉଛି ସେଇଟା ଆଗ ଡିଫାଇନ୍ କରିବାକୁ ପଡ଼ିବ। ତାପରେ ହିଁ ଆପଣ ଯଦି ରେମେଡି କରୁଛନ୍ତି ତାହେଲେ କାମ ଆସିବ। ନହେଲେ ସେମିତି ଆମେ କହିଲେ ଯେ ମ୍ୟାରିଡ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି ମାନେ ମଙ୍ଗଳଙ୍କ ଯୋଗୁଁ ହିଁ ହେଉଛି, ଆର ପ୍ରତିକାର କରନ୍ତୁ, ଆପଣ ଇଫେକ୍ଟ ହିଁ କିଛି ପାଇବେନି। ତାପରେ ଆପଣଙ୍କ ମାଇଣ୍ଡକୁ ଆସିବ ଯେ ମୁଁ ତ ରେମେଡି କଲି, କ'ଣ ପାଇଁ ମୋର ସଲ୍ୟୁସନ୍ ହେଉନି। ତ ଆପଣଙ୍କର ଜାତକ କାଲକୁଲେସନ୍ କରିବା ପରେ ହିଁ ଜଣାପଡ଼େ କ'ଣ ପାଇଁ ଆପଣ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଉଛି ମାନେ ଆପଣ ବେସିକ୍ ଆପଣଙ୍କ ମାଇଣ୍ଡରେ ରଖନ୍ତୁ, ନିହାତି ଆପଣଙ୍କ ଜନ୍ମ ଜାତକରେ ବୃହସ୍ପତି ଏବଂ ଚନ୍ଦ୍ରଙ୍କର କଞ୍ଜପ୍ସନ୍ ଦେଖିବେ ଯେ କେଉଁ ଜାଗାରେ ରହୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ଯଦି ଆପଣଙ୍କ ଜନ୍ମ ଜାତକରେ ବୃହସ୍ପତିଙ୍କର ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ କି ଫାଇନାନ୍ସିଆଲ୍ କଣ୍ଡିସନ୍ ଆପଣଙ୍କର ୱିକ୍ ରହୁଛି, ନିଶ୍ଚିତ ଭାବରେ ଆପଣ ୟେଲୋ ସଫାୟାର୍ ପିନ୍ଧିପାରିବେ। ୟେଲୋ ସଫାୟାର୍ ପିନ୍ଧିବା ସହିତ ତାର କିଛି ରେମେଡି ମଧ୍ୟ ରହୁଛି। ଆପଣ ସାଙ୍ଗେ ସାଙ୍ଗେ ତ ଜଣେ ଆପଣ ଆମେ ଆପଣଙ୍କୁ ପ୍ରେସ୍କ୍ରାଇବ୍ କଲୁ ଯେ ଆପଣ ୟେଲୋ ସଫାୟାର୍ ପିନ୍ଧନ୍ତୁ, କିନ୍ତୁ ଆପଣ କହିବେ ଯେ ନାଇଁ, ଆପଣ ସାଲାରି ହୋଲ୍ଡର୍, ଆପଣ କହିବେ ଯେ ମୋତେ 15 ଦିନ ଲାଗିବ, ମୋର ସାଲାରି ଆସିଲା ପରେ ମୁଁ ପିନ୍ଧିବି। ତା ମାନେ ନୁହେଁ ଯେ ସେ 15 ଦିନ ଭିତରେ ଆପଣ କିଛି ରେମେଡି କରିପାରିବେନି। ଆପଣଙ୍କର ଛୋଟ ଛୋଟ ରେମେଡି ମଧ୍ୟ ରହିବ, ଯେମିତିକି ଆପଣ ହଳଦୀ ସହିତ କ୍ଷୀର ମିଶାଇକି ମହାଦେବଙ୍କ ପାଖରେ ଲାଗି କରନ୍ତୁ, ତା ସହିତ କେଶର ଆଉ ହଳଦୀର ଯେଉଁ ଲେପ ରହୁଛି ସେଇଟା ଆପଣ ଜିଭରେ ଲଗାନ୍ତୁ, ମଥାରେ ଲଗାନ୍ତୁ। ଏସବୁ ଛୋଟ ଛୋଟ ରେମେଡି ମଧ୍ୟ ଆପଣଙ୍କ ପାଇଁ ରହିବ। ତା ସହିତ ଆପଣଙ୍କର ଜେମ୍ଷ୍ଟୋନ୍ର କାମ ହେଉଛି କ'ଣ, ରେମେଡି ଆଉ ଜେମ୍ଷ୍ଟୋନ୍ ଆପଣଙ୍କର ଆଣ୍ଟିବାୟୋଟିକ୍ ସହିତ ମେଡିସିନ୍ର କଞ୍ଜପ୍ସନ୍ ଯାହା ରହିବ, ଜେମ୍ଷ୍ଟୋନ୍ ଆଉ ରେମେଡ଼ିର କଞ୍ଜପ୍ସନ୍ ସେୟା ରହିବ। ଆପଣ ଯଦି ରେମେଡି କରୁଛନ୍ତି ତା ସହିତ ଜେମ୍ଷ୍ଟୋନ୍ ପିନ୍ଧୁଛନ୍ତି, ନିଶ୍ଚିତ ଭାବରେ 100% ରେଜଲ୍ଟ ଆପଣଙ୍କୁ ଆସିବ।